ଏବେ ଚର୍ଚ୍ଚାରେ ଆମେରିକାର ଫର୍ଷ୍ଟ ଲେଡି ଜିଲ୍ ବିଡେନ୍। ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍ଙ୍କ ପତ୍ନୀ ଜିଲ୍ ବିଡେନ୍ ଜଣେ ୟୁନିଭର୍ସିଟି ପ୍ରଫେସର। ଫର୍ଷ୍ଟ ଲେଡି ହେଲେ ବି ଶିକ୍ଷାଦାନ ଛାଡ଼ିବେନି ବୋଲି କହି ରହିଛନ୍ତି ଚର୍ଚ୍ଚାରେ। ଯଦି ମୋତେ ହ୍ୱାଇଟ୍ ହାଉସ୍କୁ ଯିବାକୁ ପଡ଼େ ତଥାପି ମୁଁ ଶିକ୍ଷାଦାନ ଜାରି ରଖିବି। ମୁଁ ଚାହୁଁଛି ଲୋକମାନେ ଶିକ୍ଷକଙ୍କ ମହତ୍ତ୍ୱ ବୁଝନ୍ତୁ, ସେମାନଙ୍କ ଅବଦାନ ବିଷୟରେ ଜାଣନ୍ତୁ, ତାହେଲେ ଏଭଳି ବୃତ୍ତିକୁ ଗୁରୁତ୍ୱ ମିଳିବ। ମୁଁ ଶିକ୍ଷାଦାନ କରୁନି, ବରଂ ଶିକ୍ଷା ହିଁ ମୋ ପରିଚୟ। ପୂର୍ବରୁ ଏପରି କିଛି ଟ୍ୱିଟ୍ କରି ବେଶ୍ ଚର୍ଚ୍ଚାରେ ଥିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍ଙ୍କ ପତ୍ନୀ ଜିଲ୍ ବିଡେନ୍। ଏବେ ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଛି, ଜିଲ୍ ବିଡେନ୍ ହେବେ ଆମେରିକାର ଫର୍ଷ୍ଟ ଲେଡି ବା ଫ୍ଲୋଟର। ନିୟମ ଅନୁସାରେ ସେ ତାଙ୍କ ସ୍ୱାମୀ ଜୋ ବିଡେନ୍ଙ୍କ ସହିତ ରହିବା କଥା ହ୍ୱାଇଟ୍ ହାଉସ୍ରେ, ତେବେ ସେପରି କରିବେନି ବୋଲି କହି ଏବେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଜିଲ୍ ବିଡେନ୍। ଆମେରିକାର ପରବର୍ତ୍ତୀ ଫର୍ଷ୍ଟ ଲେଡି ହେଲେ ବି ସେ ଜଣେ ଶିକ୍ଷୟିତ୍ରୀ ଭାବରେ ତାଙ୍କର କାର୍ଯ୍ୟ କରିବେ ବା ପାଠ ପଢ଼ାଇବା ଜାରି ରଖିବେ ବୋଲି ନିଜ ନିଷ୍ପତ୍ତିରେ ଜଣାଇ ସାରିଛନ୍ତି। ତାଙ୍କ କହିବା କଥା ହେଲା, ସବୁବେଳେ ଆମେରିକୀୟମାନେ ଚାହାନ୍ତି ଦେଶର ଫର୍ଷ୍ଟ ଲେଡି ହ୍ୱାଇଟ୍ ହାଉସ୍ରେ ରୁହନ୍ତୁ, ରାଷ୍ଟ୍ରପତିଙ୍କ ପାଖରେ ବସିବାର ଦେଖାଯାଆନ୍ତୁ। ମାତ୍ର ଏବେ ସମୟ ଆସିଛି ସେମାନେ ଏ କଥା ଗ୍ରହଣ କରିବାକୁ ପ୍ରସ୍ତୁତ ରୁହନ୍ତୁ ଯେ ରାଷ୍ଟ୍ରପତିଙ୍କ ପତ୍ନୀ ଫର୍ଷ୍ଟ ଲେଡି ହେବା ସହିତ ଜଣେ କର୍ମଜୀବୀ ମଧ୍ୟ ହୋଇପାରନ୍ତି। ଜିଲ୍ ବିଡେନ୍ ଏପରି କହିବାର କାରଣ ହେଉଛି ସେ ନିଜେ ଜଣେ ଶିକ୍ଷୟିତ୍ରୀ, ପ୍ରଫେସର ଭାବରେ ଶିକ୍ଷାଦାନ କରନ୍ତି ନର୍ଦର୍ଣ୍ଣ ଭର୍ଜିନିଆ କମ୍ୟୁନିଟି କଲେଜରେ। ପୂର୍ବରୁ ବାରାକ୍ ଓବାମାଙ୍କ ସମୟରେ ଜୋ ବିଡେନ୍ ଉପରାଷ୍ଟ୍ରପତି ଥିଲେ ମଧ୍ୟ ସେତେବେଳେ ଶିକ୍ଷାଦାନ ଛାଡ଼ିନଥିଲେ ଜିଲ୍। ଏବେ ତାଙ୍କ ସ୍ୱାମୀ ରାଷ୍ଟ୍ରପତି ହୋଇଥିବାରୁ ସେ ଶିକ୍ଷା କ୍ଷେତ୍ରରୁ ଅବସର ନେଇ ହ୍ୱାଇଟ୍ ହାଉସ୍ରେ ରହିବେ ବୋଲି ସମସ୍ତେ ଆଶା କରିଥିଲେ। ମାତ୍ର ସେ କହିଛନ୍ତି ଫର୍ଷ୍ଟ ଲେଡି ହେଲେ ବି ନିଜର ଶିକ୍ଷାଦାନ କାର୍ଯ୍ୟକୁ ଛାଡ଼ିପାରିବେନି। ଆଗାମୀ ଆହୁରି 4 ବର୍ଷ ପର୍ଯ୍ୟନ୍ତ ସେ ୟୁନିଭର୍ସିଟିର ପ୍ରଫେସର ଭାବରେ ରହି କାର୍ଯ୍ୟ କରିବେ। ଜିଲ୍ ହେଉଛନ୍ତି ଆମେରିକାର ପ୍ରଥମ ଫର୍ଷ୍ଟ ଲେଡି ଯିଏ ହ୍ୱାଇଟ୍ ହାଉସ୍ ପାଇଁ ନିଜର ପ୍ରଫେସନ୍ ଛାଡ଼ିବେନି ବୋଲି କହି ଚର୍ଚ୍ଚାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।